ତ ଆଜି ଆମେ ସକାଳୁ ଉଠିକି ରେଡ଼ି ହେଇକି ବାହାରି ଯାଇଥିଲୁ ଆମ ଗାଁକୁ। ଗାଁକୁ ଯିବା ରାସ୍ତାରେ ଆମ ପେଟ ଥଣ୍ଡା କରିବା ପାଇଁ ଟିକେ ପିଇ ଦେଇଥିଲୁ ଆଖୁ ପାଣି। ଆଖୁ ପାଣି ପିଇ ସାରିଲା ପରେ ମୁଁ ପହଞ୍ଚି ଯାଇଥିଲି ଆମ ଗାଁରେ। ତ ଗାଁରେ ପହଞ୍ଚିକି ମନ୍ଦିରକୁ ପଳେଇ ଆସିଥିଲି। ଏଇ ପେଣ୍ଟିଂଟା ଦେଖନ୍ତୁ, ବହୁତ ସୁନ୍ଦର ଦେଖାଯାଉଛି ନା? ତାପରେ ମୁଁ ସମସ୍ତଙ୍କୁ ଦର୍ଶନ ପାଇଲି। ତାପରେ ବାବାଙ୍କ ପାଖରେ ଦୀପ ଲଗେଇଲି। ତାପରେ ମୁଁ ପଳେଇ ଆସିଥିଲି ବାବାଙ୍କ ଦର୍ଶନ ନେବା ପାଇଁ। ତ ଏଠିକି ଆସିଲେ ମୋତେ ବହୁତ ଖୁସି ଲାଗେ, ବହୁତ ଶାନ୍ତି ଲାଗେ। ଆଜି ବାବାଙ୍କୁ ବି ବହୁତ ଭଲ ଭାବରେ ସଜାସଜି କରିଛନ୍ତି। ମୋତେ ତ ବହୁତ ସୁନ୍ଦର ଦେଖାଯାଉଛନ୍ତି। ଆପଣମାନଙ୍କୁ କେମିତି ଦେଖାଯାଉଛନ୍ତି, ମୋତେ କହିବେ। ତାପରେ ଆମେ ପଳେଇ ଆସିଥିଲୁ ଭୋଗ ଖାଇବା ପାଇଁ। ତ ଆମେ ଏଇନା ଭୋଗ ଖାଇସାରିଲା ପରେ ବହୁତ ଶାନ୍ତି ଲାଗିଲା। ମୋର ବି ବହୁତ ଇଚ୍ଛା ଥିଲା ଭୋଗ ଖାଇବା ପାଇଁ। ତ ଭୋଗ ଖାଇକି ଆମେ ପଳେଇ ଆସିଥିଲୁ ଟିକେ ହାଟକୁ। ହାଟରେ କିଛି ନ ମିଳିବାରୁ ମୋତେ ଭଲ ଲାଗିଲାନି, ମୁଁ ପଳେଇ ଆସିଥିଲି। ତାପରେ ମୁଁ ଆସିଥିଲି ଏରେ ସିଲେଇ ପାଖକୁ, ଟେଲରିଂ ପାଖକୁ। ଆସିଥିବାରୁ ଏଇନା ଗୋଟେ ଛୋଟ କୁକୁରଟେ ଥିଲା, ମୋତେ ବହୁତ ସୁନ୍ଦର ଲାଗିଲା। ଆଉ ଇଏକୁ ବି ମୁଁ ବହୁତ ଭଲ ଭାବରେ ଚିହ୍ନିଛି। ଆ ନାଁ ହେଉଛି ନନ୍ଦୁ। ଆଉ ଇଏ ମୋ ସହ ବହୁତ ସାରା ଖେଳିଲା। ମୋତେ ବି ବହୁତ ଭଲ ଲାଗିଲା ତା ସହ ଖେଳି। ତାପରେ ମୁଁ ପଳେଇ ଆସିଥିଲି ମୋ ସାଙ୍ଗ ଘରକୁ। ମୋ ସାଙ୍ଗ ଘର ଆସିକି ଟିକେ ମଜାମସ୍ତି କରିଦେଲୁ। ତାପରେ ସେ ଆମକୁ ଦେଇଥିଲା କୋଲ୍ଡ ଡ୍ରିଙ୍କସ୍। କୋଲ୍ଡ ଡ୍ରିଙ୍କସ୍ ପିଇ ସାରିଲା ପରେ ମୁଁ ପଳେଇ ଆସିଥିଲି ପୁଣି ଥରେ ବାବାଙ୍କ ଦର୍ଶନ ନେବା ପାଇଁ, କାରଣ ମୁଁ ଏବେ ଗାଁକୁ ପଳେଇବି। ତ ବାବାଙ୍କ ଦର୍ଶନ ନେବା ପାଇଁ ଆସିଲା ଭିତରେ ଆମର ଏଇନା ଯଜ୍ଞ ସରିଯାଇଥିଲା। ତ ଆମେ ଦୁଇ ଜଣ ୱେଟ୍ କରିଥିଲୁ ମମିକୁ ଆସିବା ବାଟରେ। ତ ମମି ଆସିଥିଲେ ହେରି। ତାପରେ ବାବାଙ୍କ ଦର୍ଶନ ନେଇକି ଆମେ ବାହାରି ଯାଇଥିଲୁ ଆମ ଗାଁକୁ। ତ ବାଟରେ ଆମେ ଟିକେ ମଜାମସ୍ତି ତ କରିନୁ, କିଛି ନାହିଁ, ବୋରିଂ ଲାଗିଲା। ତ ଭିଡ଼ିଓଟା ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ମୁଁ ଏଇଠୁ ଏଣ୍ଡ କରୁଛି, ରହୁଛି।